ଅପମାନରୁ ବଞ୍ଚିବାକୁ ଚାହୁଁଥିଲେ, ଯେଉଁଠି ତୁମର ଆବଶ୍ୟକତା କେହି ବୁଝିପାରୁନାହାନ୍ତି, ସେହି ସ୍ଥାନକୁ ପରିତ୍ୟାଗ କରିଦେବା ଉଚିତ। ମଣିଷ ସମସ୍ତଙ୍କୁ ଭୁଲି ଯାଇପାରେ, କିନ୍ତୁ ଏଇ ଦୁଇ ଜଣଙ୍କୁ କେବେ ଭୁଲି ପାରିନଥାଏ। ପ୍ରଥମ, ଯିଏ ଖରାପ ସମୟରେ ଠିଆ ହୋଇଥାଏ, ଆଉ ଦ୍ୱିତୀୟ, ଯିଏ ଖରାପ ସମୟକୁ ଠେଲି ଦେଇଥାଏ। ବାସ୍ ହୃଦୟ ଜିତିବାର ଉଦ୍ଦେଶ୍ୟ ରଖ। ଦୁନିଆ ଜିତିକି ତ ସିକନ୍ଦର ବି ଖାଲି ହାତରେ ଯାଇଥିଲା। ହୃଦୟରୁ ବିଶ୍ୱାସ ଏବଂ ପ୍ରାର୍ଥନା କେବେ ଦେଖାଯାଇନଥାଏ, କିନ୍ତୁ ଏଥିରେ ଏତେ ଶକ୍ତି ଅଛି କି ବେଳେବେଳେ ଅସମ୍ଭବକୁ ବି ସମ୍ଭବ କରିଦେଇଥାଏ। ଯେବେ ସମ୍ପର୍କ ପାଇଁ ସମୟ ବାହାର କରିପାରେନି, ସେତେବେଳେ ସମୟ ବି ସମ୍ପର୍କକୁ ଆମ ଜୀବନରୁ ବାହାର କରିଦିଏ। ସମ୍ପର୍କ ଭାଙ୍ଗିବା ପାଇଁ ତ ହଜାରେ କାହାଣୀ ମିଳିଯିବ। ଚାଲ ଆମେ ସମ୍ପର୍କକୁ ମଜବୁତ କରି କିଛି ନୂଆ କରିବାକୁ ଚେଷ୍ଟା କରିବା। କେବଳ କାହାକୁ ପାଇଯିବା ହିଁ ପ୍ରେମ ନୁହେଁ, କାହାକୁ ସବୁ ମୁହୂର୍ତ୍ତରେ ମନେ ପକାଇବା ବି ପ୍ରେମ ହୋଇଥାଏ। ସୁଖ ସମସ୍ତଙ୍କର, କିନ୍ତୁ ଦୁଃଖ କେବଳ ନିଜର। ସୁଖ ଅନ୍ୟ ପାଖରେ ବାଣ୍ଟିଲେ ବଢ଼େ, କିନ୍ତୁ ଅନ୍ୟ ପାଖରେ ଦୁଃଖ ବାଣ୍ଟିଲେ କେବଳ ଦୁର୍ବଳତା ବଢ଼େ। ଲୁହ ନଥିଲେ ଆଖି ବି ଫିକା ଦେଖାଯାଆନ୍ତା, କଷ୍ଟ ନଥିଲେ ଜୀବନ ଫିକା ଲାଗନ୍ତା। ଆଉ ଯଦି ସବୁକିଛି ମିଳିଯାଆନ୍ତା, ତେବେ ଭଗବାନଙ୍କର ଆବଶ୍ୟକତା ବି ନଥାନ୍ତା। ଖାଦ୍ୟରେ ଅଧିକ ଲୁଣ ଥିଲେ ବି ଜଣାପଡ଼େ ଏବଂ ଲୁଣ ନଥିଲେ ମଧ୍ୟ ଜଣାପଡ଼େ। ନିଜକୁ ଏହିପରି କରନ୍ତୁ, ଆପଣଙ୍କ ଉପସ୍ଥିତିକୁ କେହି ଅଳ୍ପ ଜାଣିଲେ ଚଳିବ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରନ୍ତୁ। ଯେବେ ଏହି ଦୁନିଆରେ ଆଉ ଗଛଲତା ନଥିବ, ଯେତେବେଳେ ସବୁ ନଦୀ ବିଷାକ୍ତ ହୋଇଯାଇଥିବ, ସେତେବେଳେ ଆମେ ବୁଝିପାରିବା ତୃଷ୍ଣା ଏବଂ ନିଶ୍ୱାସର ପ୍ରକୃତ ମୂଲ୍ୟ କ'ଣ। ହେଲେ ଦୁଃଖର ବିଷୟ ଏହା କି ସେତେବେଳେ ଆମେ ଭାବିବା ଛଡ଼ା ଆଉ କିଛି ବି କରିବା ପାଇଁ ନଥିବ। ଯଦି କୌଣସି ଝିଅ ଆପଣଙ୍କ ମିଛ କଥାରେ ବି ସତରେ କାନ୍ଦି ପକାଏ, ବିଶ୍ୱାସ କରନ୍ତୁ, ସେହି ଝିଅ ଆପଣଙ୍କୁ ହୃଦୟରୁ ଭଲ ପାଏ।